ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼ ମର୍ଣ୍ଣିଂ ଟୁ ଅଲ୍। ମୁଁ ନିକିତା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲଭର୍ସ ଅନୁକୂଳ ନିକିତାକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଇ ହୋପ୍ କି ଭଗବାନ ଦ୍ୱାରା ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆମ ବାଡ଼ିରେ କ'ଣ କ'ଣ ସବୁ ପରିବା ଗଛ ଲଗା ହେଇଛି। ଏଇଠି ଦେଖନ୍ତୁ କାକୁଡ଼ି ଗଛ, କାକୁଡ଼ି ହେଲାଣି, ଟିକେ ଟିକେ କଷି ଧରୁଛି, ହେଇ ଆସିଲାଣି। ଏଇଟା କାକୁଡ଼ି ଗଛ, ଦେନ୍ ଏଇଟା ମାର୍ଶ ଗଛ, ମାର୍ଶ ଶାଗ, ମାର୍ଶ ନାଡ଼ି ସେଇ ଗଛ ଏଇଟା। ଏଇଟା ପୋଇ ପତ୍ର, ପୋଇ ଶାଗ ଯାହା କୁହନ୍ତି। ଆଉ ଏଇଟା ଲାଉର ଫୁଲ ଧରିଛି, ହେଇନାହିଁ ଲାଉ ଗଛ ଏଇଟା। ଏଇଠି ଦେଖନ୍ତୁ କେତେ ଜହ୍ନି ହେଇଛି, ବଡ଼ ହେଇ ଆସିଲାଣି ଜହ୍ନି ଗଛ। ଦେଖନ୍ତୁ ଜହ୍ନି ହେଇଛି ବହୁତ ସାରା। କିନ୍ତୁ ଚାଲନ୍ତୁ ବାଡ଼ି ଭିତରକୁ ଯିବା। ଦେଖନ୍ତୁ କେତେ ସାରା କଦଳୀ ଗଛ ହେଇଛି, ବହୁତ ସାରା ଆମ୍ବ ଗଛ ବି ଆମ ବାଡ଼ିରେ, ବହୁତ ଆମ୍ବ ଗଛ, କଦଳୀ ଗଛ ଭର୍ତ୍ତି, ଫୁଲ ଗଛ ସବୁ, ମନ୍ଦାର, ଟଗର ସବୁ ଗଛ। ଆମ୍ବ ସିଜିନ୍ ଆସିଲେ ଦେଖେଇବି କେତେ ଧରେ ଆମ୍ବ। ଏଠି ଆମର ସେଲଟା ବାଡ଼ି ଭିତରେ ସେଲ, ଆଉ ଏଇଟା ପଣସ ଗଛ ବି ହେଇଛି, ପଣସ ବି ହେଇଥିଲା ବହୁତ ସାରା, ସରିଗଲାଣି, ଆମ୍ବ ବି ବହୁତ ସାରା ହେଇଥିଲା। ଦେଖନ୍ତୁ ଏଇଟା ସବୁ ବାଡ଼ି ଭିତରେ କେତେ ସାରା ଆମ୍ବ ଗଛ ସବୁ। ଏଇଠି ଦେଖନ୍ତୁ ସବୁଗୁଡ଼ା ପ୍ରାୟତଃ ଆମ୍ବ ଗଛ ସବୁ। ଏଠି ବୋଉ ଯାଉଥିଲେ ଗଡ଼ିଆକୁ, ଏଇ ଦେଖନ୍ତୁ ଆଉ ଗୋଟେ ବାଡ଼ି ଭିତରେ ପୁଣି ଜହ୍ନି ଗଛ ହେଇଛି। ଜହ୍ନି ହେଇଛି ବହୁତ ସାରା। କିନ୍ତୁ ଟଗର ଫୁଲ ଗଛ ବାଡ଼ି ଭିତରେ, ଆମର ଭିତରକୁ ଭିତରକୁ ବହୁତ ବାଡ଼ି ଅଛି। ତା ଭିତରେ ଆମର ଗଡ଼ିଆ ଅଛି, ସେ ଗଡ଼ିଆକୁ ଯିବା ପାଇଁ ରାସ୍ତା। ସେଠି କହୁଥିବେ ପପିଆ କେତେ ହେଇଛି, ଅମୃତଭଣ୍ଡା ଯାହା କହନ୍ତି, ଅମୃତଭଣ୍ଡା କେତେ ହେଇଛି ଦେଖନ୍ତୁ। ଏଠି ଦୁଇଟା ଗଛ ପୁଣି ଭିତରକୁ ଆହୁରି ଅଛି। ଆଉ ଏଠି ଦେଖୁଥିବେ ଆମ ଗଡ଼ିଆ, ଏଠି ତ ମାଛ ବହୁତ ଅଛି। ଦେଖନ୍ତୁ କେତେ କଦଳୀ ହେଇଛି,